ପର୍ବ ଦୀପାବଳିରେ ଘଟଗାଁରେ ପାଳିତ ହୋଇଯାଇଛି କୃଷିଭିତ୍ତିକ କାଳୀପୂଜା। ମହାନ୍ତ ସମ୍ପ୍ରଦାୟର ଲୋକମାନେ ବିଶେଷ ରୀତିନୀତିରେ 3 ଦିନ ଧରି ଏହି ପର୍ବକୁ ପାଳନ କରିଥାନ୍ତି। ଗ୍ରାମ ଦେବତୀଙ୍କୁ ସ୍ମରଣ କରି ଭଲ ଚାଷ କରିବା ପାଇଁ ଗୋମାତାଙ୍କୁ ବନ୍ଦାପନା କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ କେନ୍ଦୁଆପଡ଼ା ଗ୍ରାମରେ ପାଳିତ ହୋଇଯାଇଛି କୃଷିଭିତ୍ତିକ ପର୍ବ। ମହାନ୍ତ ସମ୍ପ୍ରଦାୟର ଲୋକମାନେ ଏହି ପର୍ବକୁ 3 ଦିନ ଧରି ପାଳନ କରିଥାନ୍ତି। ତେବେ 10 ଦିନ ଆଗରୁ ଆରମ୍ଭ ହୋଇଥାଏ ଏନେଇ ପ୍ରସ୍ତୁତି। ନୂଆ ମାଟିରେ ଘର ଲିପାପୋଛା କରାଯିବା ସହିତ ଚିତା ପକାଇ ସାଜସଜ୍ଜା କରାଯାଇଥାଏ। ସମସ୍ତେ ନୂଆ ଲୁଗା ପରିଧାନ କରିଥାନ୍ତି। 3 ଦିନର ପୂଜାରେ ଚାଷରେ ସାହାଯ୍ୟ କରୁଥିବା ଗୋମାତାଙ୍କୁ ଏକ ବିଶେଷ ପଦ୍ଧତିରେ ପୂଜା କରାଯାଇଥାଏ। ଗ୍ରାମ ଦେବତୀଙ୍କ ପାଖରେ କୁକୁଡ଼ା ବଳି ପଡ଼ିବା ସହ ମାଂସ ପିଠା ମଧ୍ୟ ପୂଜା ହୋଇଥାଏ, ଯାହାକୁ ଗୁଠାନି ପୂଜା ମଧ୍ୟ କୁହାଯାଇଥାଏ। ଆମର ନୀତି ସେଠି ଯେଉଁ ପୂଜା ଚାଲିଛି, ଗୋଠ ପୂଜା, ଗୋଠରେ ସେଠି ପୂଜା ହବ। ଏମିତି ସବୁ ଚାଲିଛି ପରମ୍ପରା, ଆଗରୁ ବି ଚାଲିଛି, ପୂର୍ବ ପୂର୍ବରୁ ଚାଲି ଆସିଛି, ଆମେ ବି ସେଇଟା ଚଳୁଛୁ। ପର୍ବ ହେଉଛି ଆମ ବହୁତ ପୂର୍ବରୁ ପାଳନ କରୁଛନ୍ତି। ଏହା ହେଉଛି ମହାନ୍ତ ସମ୍ପ୍ରଦାୟର ଏକ ଭିନ୍ନ ପ୍ରକାର ପର୍ବ। କୃଷିକୁ ଲକ୍ଷ୍ୟ ନେଇକି ଏ ପର୍ବ ପାଳନ କରାଯାଏ। 3 ଦିନ ଧରିକି ଏହି ପର୍ବ ପାଳନ କରାଯାଏ। ପୂର୍ବରୁ ଲିପାପୋଛା ହୋଇଥିବା ଗାଁ ଦାଣ୍ଡରେ ଗ୍ରାମ ଦେବତୀଙ୍କୁ ସ୍ମରଣ କରି ଗୁହାଳ ପର୍ଯ୍ୟନ୍ତ ଝୋଟି ପଡ଼ିଥାଏ। ବିଶ୍ୱାସ ରହିଛି ଯେ ନୂଆ ଝୋଟି ମାଡ଼ି ଗୋମାତା ଆସିଲେ ଭଲ ଚାଷ ହୋଇଥାଏ। ଏହି ଦିନ ମହିଳାମାନେ ଗୋମାତାଙ୍କୁ ଧୂପ ଦୀପ ଦେଇ ବନ୍ଦାପନା କରିଥାନ୍ତି। ଏବଂ ମହାନ୍ତ ସମ୍ପ୍ରଦାୟର ଲୋକମାନେ ସେଇ ଦ୍ୱାପର ଯୁଗରୁ ବର୍ଷ ବର୍ଷ ଧରି, ପୁରୁଷ ପୁରୁଷ ଧରି ଏହି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ଏହି ପର୍ବକୁ ଆମେ ନିଆରା ଢଙ୍ଗରେ ପାଳିଥାଉ। ସମସ୍ତ ଗ୍ରାମର ମହିଳାମାନେ 7 ଦିନ ପୂର୍ବରୁ ଘର ଲିପାପୋଛା କରିଥାଉ। ଏହି ପର୍ବଟି ଆମେ 3 ଦିନ ଧରି ପାଳିଥାଉ। ବିଭିନ୍ନ ପ୍ରକାର ପିଠାପଣା କରିବା ସହ ଗୋମାତାଙ୍କ ପୂଜା କରିଥାଉ। କେନ୍ଦୁଆପଡ଼ା ଗ୍ରାମରେ 3 ଦିନ ଧରି ଖୁବ୍ ମଉଜ ମଜଲିସ୍ ସହକାରେ ଏହି ପର୍ବକୁ ପାଳନ କରାଯାଇଥାଏ। ଘଟଗାଁରୁ ସମୀର ପ୍ରଧାନଙ୍କ ରିପୋର୍ଟ, ଜି ମିଡିଆ।